ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ପଢ଼ିବା +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3ରେ ଯେଉଁ ରହିଛି ସବୁଜ ସାହିତ୍ୟ, ଏ ବିଷୟରେ ପଢ଼ିବା। ସବୁଜ ସାହିତ୍ୟ ଓଡ଼ିଆ ସାହିତ୍ୟ ଇତିହାସରେ କିପରି ସୃଷ୍ଟି ହେଲା, କେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଲା, ସବୁଜ ସାହିତ୍ୟର ବିଲୟ ବା ଶେଷ କିପରି ହେଲା, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆରମ୍ଭ କରିବା ଆଜିର ଭିଡ଼ିଓଟି। 1921 ଖ୍ରୀଷ୍ଟାବ୍ଦରୁ 1935 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ ସବୁଜ ସାହିତ୍ୟ। ସତ୍ୟବାଦୀ ସାହିତ୍ୟର ପରବର୍ତ୍ତୀ ପର୍ଯ୍ୟାୟ ସବୁଜ ସାହିତ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲା। ଭୌଗୋଳିକ ଓ ଭାଷାଗତ କାରଣରୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମର୍ଯ୍ୟାଦା ଦେବା ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ 1903 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ଜାତୀୟ ଆନ୍ଦୋଳନ, 1905 ଖ୍ରୀଷ୍ଟାବ୍ଦରେ ବଙ୍ଗଭଙ୍ଗ ଆନ୍ଦୋଳନ, 1912 ଖ୍ରୀଷ୍ଟାବ୍ଦରେ ବଙ୍ଗରୁ ବିହାର ଓଡ଼ିଶା ପ୍ରଦେଶର ପୃଥକ୍କରଣ ଆଦି ଘଟଣାବଳୀ ଓଡ଼ିଶାରେ ଏକ ଜାତୀୟବାଦୀ ସାହିତ୍ୟିକ ଗୋଷ୍ଠୀର ସୃଷ୍ଟିରେ ସାହାଯ୍ୟ କରିଥିଲା ଓ ଏହି ଗୋଷ୍ଠୀ ଓଡ଼ିଆ ସାହିତ୍ୟର ଇତିହାସରେ ସତ୍ୟବାଦୀ ଗୋଷ୍ଠୀ ଭାବରେ ପରିଚିତ। ପୂର୍ବରୁ ଏହା ଆଲୋଚିତ, ପୂର୍ବରୁ ଆମେ ପଢ଼ି ସାରିଛନ୍ତି। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। 1921 ଖ୍ରୀଷ୍ଟାବ୍ଦରେ ଏହି ଗୋଷ୍ଠୀର ପ୍ରମୁଖ ବ୍ୟକ୍ତିଗଣ ସକ୍ରିୟ ରାଜନୀତିରେ ଯୋଗଦାନ କରିବା ଦ୍ୱାରା ସତ୍ୟବାଦୀ ସାହିତ୍ୟର ଅବସାନ ଘଟିଲା ଏବଂ ମନେ ହେଉଥିଲା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅରାଜକତା ପ୍ରକାଶ ପାଇବ। ମାତ୍ର ଓଡ଼ିଆ ସାହିତ୍ୟ ରାଜ୍ୟରେ ଏକ ନବୀନ ତଥା ତରୁଣ ଗୋଷ୍ଠୀର ଅଭ୍ୟୁଦୟ ଘଟିଲା, ଯାହା ସବୁଜ ଗୋଷ୍ଠୀ ଭାବରେ ଓ ଯାହାର ସାହିତ୍ୟ ସବୁଜ ସାହିତ୍ୟ ନାମରେ ପରିଚିତ। ସବୁଜ ଗୋଷ୍ଠୀର ଆବିର୍ଭାବ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟବର୍ତ୍ତୀ କାଳରେ। ପ୍ରଥମ ବିଶ୍ୱଯୁଦ୍ଧ ଅତି ନିର୍ଦ୍ଦୟ ଭାବରେ ପୃଥିବୀକୁ କ୍ଷତବିକ୍ଷତ କରିଥିଲା, ଫଳରେ ସମଗ୍ର ପୃଥିବୀରେ ମୁକ୍ତି ପାଇଁ ଆତୁରତା ଓ ଶାନ୍ତି ଲାଗି ବ୍ୟାକୁଳତା ଖେଳି ଯାଇଥିଲା। ମହାସମରର ବିପର୍ଯ୍ୟୟ ସାହିତ୍ୟ ରାଜ୍ୟରେ ମଧ୍ୟ ବିପ୍ଳବର ସୂତ୍ରପାତ କରିଥିଲା। ଯୁଦ୍ଧର ବିଭୀଷିକା ପାଶ୍ଚାତ୍ୟ ସାହିତ୍ୟାନୁଚିନ୍ତାରେ ପରିସ୍ଫୁଟ ହୋଇ ଏକ ବ୍ୟାପକ ପରିବର୍ତ୍ତନ ଆନୟନ ନିମନ୍ତେ ସମର୍ଥ ହେଲା। ଯୁଦ୍ଧର କରୁଣ ଚିତ୍ର ବର୍ଣ୍ଣିତ ହୋଇ ଯେଉଁ ସାହିତ୍ୟ ସୃଷ୍ଟି ହେଲା, ସେଥିରେ ଦେଶପ୍ରୀତିର ଉଦାତ୍ତ ସ୍ୱର ଶୁଣିବାକୁ ମିଳିଲା। ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ଦେଶର ଶୋଷିତ ପରାଧୀନ ଜାତିମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ ହେଲା। ସାମ୍ୟ, ମୈତ୍ରୀ, ଭାତୃଭାବ ଓ ସ୍ୱାଧୀନତାର ଜୟଶଙ୍ଖ ଗଗନ ପବନ ମୁଖରିତ କଲା। ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ଓ ପ୍ରସାରଣ ଫଳରେ ଉଚ୍ଚ ଶିକ୍ଷିତ ଭାରତୀୟମାନେ ପାଶ୍ଚାତ୍ୟ ସାହିତ୍ୟ ସହିତ ପରିଚିତ ହେଲେ। ଏହା ଫଳରେ ଭାରତୀୟ ସାହିତ୍ୟରେ ନୂତନ ଜୀବନ, ନୂତନ ଚେତନା ଓ ଅଭୂତପୂର୍ବ ପ୍ରଗତିର ସୂଚନା ମିଳିଲା। ଅନ୍ନଦାଶଙ୍କର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଶରତଚନ୍ଦ୍ର ଓ ହରିହର ଏହି 5 ଜଣ ଥିଲେ ସବୁଜର ସଦସ୍ୟ। ସେମାନେ 1921 ଖ୍ରୀଷ୍ଟାବ୍ଦରେ କଟକ ରେଭେନ୍ସା କଲେଜର IE ଶ୍ରେଣୀର ଛାତ୍ର ଥିଲାବେଳେ ସେମାନଙ୍କର ପାଠ୍ୟ ଥିଲା ଇଂରେଜ କବି ୱିଲିୟମ କାଉପରଙ୍କ ପତ୍ରାବଳୀ। ସେଥିରେ ନନସେନ୍ସ କ୍ଲବର ନାମ ଉଲ୍ଲେଖ ଥିଲା। ଆଲୋଚ୍ୟ ପଞ୍ଚସଖା ଏହି ନାମକୁ ଗ୍ରହଣ କରି ଗଢ଼ିଲେ ନନସେନ୍ସ କ୍ଲବ। ପ୍ରଥମେ ନନସେନ୍ସ କ୍ଲବ ମାଗାଜିନ୍ ନାମରେ
ଖଣ୍ଡିଏ ହସ୍ତଲିଖିତ ପତ୍ରିକା ପ୍ରକାଶିତ ହେଲା। ପରେ ଏହାର ନାମ ପରିବର୍ତ୍ତନ କରିବାକୁ ସ୍ଥିର କରାଗଲା। ଏହାର ଦାୟିତ୍ୱ ଦିଆଗଲା ହରିହରଙ୍କୁ। ସେ ଏହାର ନାମ ରଖିଲେ ଅବକାଶ, ଓରେ ଅନ୍ନଦାଶଙ୍କର, ବରେ ବୈକୁଣ୍ଠନାଥ, କାରେ କାଳିନ୍ଦୀ ଚରଣ, ସରେ ଶରତଚନ୍ଦ୍ର। ସେ ନିଜ ନାମକୁ ବାଦ ଦେଇ ସଖା ଚତୁଷ୍ଟୟଙ୍କର ନାମର ଆଦ୍ୟବର୍ଣ୍ଣମାନଙ୍କ ସମାହାରରେ ଏହି ନାମଟି ନିର୍ବାଚିତ କଲେ। ଅବକାଶର ସମ୍ପାଦକ ଦାୟିତ୍ୱ ତୁଲାଇଲେ ଅନ୍ନଦାଶଙ୍କର। ଓଡ଼ିଆ, ବଙ୍ଗଳା ଓ ଇଂରାଜୀ ଭାଷାର ଲେଖା ଏଥିରେ ପ୍ରକାଶିତ ହେଉଥିଲା। ପରେ ଏହି ପତ୍ରିକାର ନାମ ବଦଳି ଯାଇ ଶକ୍ତି ସାଧନା ନାମରେ ପ୍ରକାଶ ପାଇଲା। ରବୀନ୍ଦ୍ରନାଥଙ୍କ ପତ୍ରିକା ସାଧନାର ଅନୁକରଣରେ ଏହାର ନାମକରଣ। ପ୍ରତିଭାବାନ ଏହି ସବୁଜ ଗୋଷ୍ଠୀକୁ ଉତ୍ସାହିତ କରିଥିଲେ ଉତ୍କଳ ସାହିତ୍ୟର ସମ୍ପାଦକ ବାଗ୍ମୀ ବିଶ୍ୱନାଥ କର ଓ ସହକାର କର ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ। ନନସେନ୍ସ କ୍ଲବକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏହି ଦଳଟି ଏହି ଦୁଇଟି ପତ୍ରିକାରେ ଅଗ୍ରାଧିକାର ପାଇ ସବୁଜ ଦଳ ନାମରେ ପରିଚିତ ହେଲା। ସବୁଜ ଦଳର ପ୍ରଥମ ପୁସ୍ତକ ସବୁଜ କବିତା, ଯାହାକି 1933 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା। ଉତ୍କଳ ସାହିତ୍ୟରେ ଅନ୍ନଦାଶଙ୍କର ଯୁଗବୀଣା ଶୀର୍ଷକରେ ଆଲୋଚନା କରୁଥିଲେ। ଏହି ଯୁଗବୀଣା ନାମକୁ ଗ୍ରହଣ କରି ସେମାନେ 1932 ଖ୍ରୀଷ୍ଟାବ୍ଦରେ ଏକ ପତ୍ରିକା ପ୍ରକାଶ କଲେ, ଯାହାର ସମ୍ପାଦକ ଥିଲେ ଶ୍ରୀ ହରିହର ମହାପାତ୍ର। ସବୁଜ କବିତା ଓ ଯୁଗବୀଣା ସବୁଜ ସାହିତ୍ୟର ଭିତ୍ତି ଓ ସ୍ଥିତିକୁ ଓଡ଼ିଶାରେ ବିଶେଷ ଭାବରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଏହି ତରୁଣ ଗୋଷ୍ଠୀ ସବୁଜ ଶବ୍ଦଟି ଯେ ବଙ୍ଗଳାରୁ ଆହରଣ କରିଥିଲେ ଏବଂ ଏମାନଙ୍କର ସବୁଜ ସାହିତ୍ୟ ସମିତି ଗଠନ ଓ ସବୁଜ କବିତା ପୁସ୍ତକ ପ୍ରକାଶନ ଯେ ସମସାମୟିକ ବଙ୍ଗୀୟ ତରୁଣ ଗୋଷ୍ଠୀର ପ୍ରଭାବ ଫଳ, ଏହା ସ୍ୱତଃ ମନକୁ ଆସିଯାଏ। କିନ୍ତୁ ସବୁଜ ପଞ୍ଚସଖା ସବୁଜ ଶବ୍ଦଟିର ସୃଷ୍ଟି ସମକାଳୀନ ବଙ୍ଗଳାରେ ପ୍ରଚଳିତ ସବୁଜ ଶବ୍ଦର ଅନୁକରଣ ନୁହେଁ ବୋଲି ସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି। ଏହା ଇଂରାଜୀ ଶବ୍ଦ ଗ୍ରୀନର ଅର୍ଥ ବହନ କରେ ବୋଲି ସେମାନଙ୍କର ମତ। ସବୁଜ କବିତା ଦ୍ୱିତୀୟ ସଂସ୍କରଣ 1968ରେ ସ୍ଥାନିତ ସବୁଜ ସାହିତ୍ୟ ସମୀକ୍ଷା ପୃଷ୍ଠା 6ରୁ 9 ମଧ୍ୟରେ ଏକଥା ସେମାନେ କହିଛନ୍ତି। ମନେହୁଏ ଏହି ତରୁଣ ଗୋଷ୍ଠୀର ଆଭିମୁଖ୍ୟ ନୂତନତାର ଆବାହନ, ଆଧୁନିକ ବା ଯୁଗୋପଯୋଗୀ ସାହିତ୍ୟ ସୃଷ୍ଟି ଇତ୍ୟାଦି। ପ୍ରକାଶରେ ଏହି ଶବ୍ଦର ନିର୍ବାଚନ କରାଯାଇଥିଲା। ନନସେନ୍ସ କ୍ଲବର ସଭ୍ୟ ନଥିବା କେତେକ ଲେଖକ ଏହି ଗୋଷ୍ଠୀ ସହିତ ପରେ ଯୋଗ ଦେଲେ। ସବୁଜ ଦଳ ବା ସବୁଜ ଗୋଷ୍ଠୀ କହିଲେ ଏ ସମସ୍ତଙ୍କୁ ମଧ୍ୟ ବୁଝାଏ। ବଙ୍ଗଳାର ସୌରୀନ୍ଦ୍ର ମୋହନ ମୁଖୋପାଧ୍ୟାୟ, ନରେନ୍ଦ୍ର ଦେବ ପ୍ରମୁଖ 12 ଜଣ ସାହିତ୍ୟିକଙ୍କର ସମବେତ ଲେଖାରେ ପୁଷ୍ଟ ପାରୟାରୀ ଉପନ୍ୟାସ ଲିଖିତ ହେଲା ଭଳି ଓଡ଼ିଶାର ସବୁଜ ଦଳର 9 ଜଣ ସାହିତ୍ୟିକ ମିଳିତ ଭାବରେ ପ୍ରଣୟନ କଲେ ବାସନ୍ତୀ ଉପନ୍ୟାସ ଏବଂ ଏହା ସବୁଜ ସାହିତ୍ୟର ଦ୍ୱିତୀୟ ଗ୍ରନ୍ଥ ଭାବରେ 1931 ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରକାଶ କରିଥିଲା। ଏଥିରେ ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀ 5ଟି, 1, 2, 28, 29 ଓ 30 ପରିଚ୍ଛଦ, ଶ୍ରୀ ଶରତଚନ୍ଦ୍ର ମୁଖାର୍ଜୀ 4ଟି, 3, 4, 23 ଓ 26 ପରିଚ୍ଛଦ, ଶ୍ରୀ ହରିହର ମହାପାତ୍ର 2ଟି, 5 ଓ 6 ପରିଚ୍ଛଦ,
ଶ୍ରୀ ଅନ୍ନଦାଶଙ୍କ ରାୟ 3ଟି 7, 15, 16 ପରିଚ୍ଛଦ, ଶ୍ରୀମତୀ ସରଳା ଦେଇ 9ଟି 8, 9, 17, 18, 19, 20, 21, 22 ଓ 27, ପରିଚ୍ଛଦ, ଶ୍ରୀମତୀ ସୁପ୍ରଭା ଦେବୀ 2ଟି 10 ଓ 11 ପରିଚ୍ଛଦ, ଶ୍ରୀ ମୁରଲୀଧର ମହାନ୍ତି 2ଟି 12 ଓ 14 ପରିଚ୍ଛଦ, ଶ୍ରୀମତୀ ପ୍ରତିଭା ଦେବୀ 1ଟିଏ 13 ପରିଚ୍ଛଦ ଏବଂ ଶ୍ରୀ ବୈଷ୍ଣବ ଚରଣ ଦାସ 2ଟି 24 ଓ 25 ପରିଚ୍ଛଦର ରଚୟିତା। ପରବର୍ତ୍ତୀ କାଳରେ ସବୁଜ ଗୋଷ୍ଠୀ ମଧ୍ୟରୁ କେହି କେହି କର୍ମକ୍ଷେତ୍ରରେ ପ୍ରବେଶ କରି ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ରହିବା ଫଳରେ ସେମାନଙ୍କ ମଧ୍ୟରେ ସହଯୋଗର ଅଭାବ ଦେଖାଦେଲା ଏବଂ ଯୁଗବୀଣା ମାସିକ ପତ୍ରିକା ବନ୍ଦ ହୋଇଗଲା। ସବୁଜ ସାହିତ୍ୟ ସମିତିର କାର୍ଯ୍ୟ କ୍ରମଶଃ ଶିଥିଳ ହୋଇ ଶେଷରେ ବନ୍ଦ ହୋଇଗଲା। ଏହିପରି ଭାବରେ ସବୁଜ ସାହିତ୍ୟ ଓଡ଼ିଆ ସାହିତ୍ୟ ଇତିହାସରେ ଶେଷ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଶେଷରେ ଲାଇକ୍ କରିବି, ସବସ୍କ୍ରାଇବ୍ କରିବି, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବି। ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।